କଥାରେ ଅଛି ବହୁ ଲୋକରେ ମୂଷା ମରେନି, ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି ଅଭିବ୍ୟକ୍ତ କୋରାପୁଟରେ, ଯେଉଁଠି ଶାସକ ଦଳର ମାଳ ମାଳ ନେତା ଆଉ ଗଣ୍ଡା ଗଣ୍ଡା କର୍ମୀ ଥାଇକି ବି ଗୁଣାରୁ ଚାରିଗୁଣା ସିଟ୍ ହାତେଇଛି ବିରୋଧୀ। କୋରାପୁଟରେ ଫେଲ୍ ମାରିଲେ ଆମଦାନୀ ନେତା, ନିଜ ଗଡ଼କୁ ବଞ୍ଚାଇ ପାରିଲେନି ପ୍ରଦୀପ ମାଝୀ, ତାରାଙ୍କ ରଣନୀତି ଆଗରେ ପ୍ରଦୀପ ଫେଲ। କୋରାପୁଟରେ ବିଜେଡି ଗଡ଼କୁ ଅଧିକ ମଜବୁତ କରିବା ପାଇଁ ଦଳ ସାମିଲ କରିଥିଲା ପ୍ରଦୀପ ମାଝୀଙ୍କୁ, କିନ୍ତୁ ବିଜେଡିର ଷ୍ଟ୍ରାଟେଜିକୁ ମାତ୍ ଦେଇ ବିଜେଡି ଗଡ଼ରେ ବିଜୟ ବାନା ଉଡ଼ାଇଛି କଂଗ୍ରେସ। ପୁରା କ୍ରେଡିଟ୍ ଯାଇଛି ଜୟପୁରର କଂଗ୍ରେସ ବିଧାୟକ ତାରାପ୍ରସାଦ ବାଇନପତିଙ୍କୁ। ମାଲକାନଗିରି ଜିଲ୍ଲାରେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ପ୍ରଦୀପ ମାଝୀଙ୍କ ଗଡ଼କୁ ଧୂଳିସାତ କରିଛନ୍ତି ତାରାବାଇନପତି। ଏପରିକି ଚିତ୍ରକୋଣ୍ଡାରେ ମାରାଥନ ପ୍ରଚାରରେ ଯାଇ ସେଠି ବି କଂଗ୍ରେସ ପ୍ରାର୍ଥୀଙ୍କୁ ଜିତାଇଛନ୍ତି। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ହେଉଛି ବର୍ଷ ବର୍ଷ ଧରି ପ୍ରଦୀପ ମାଝୀଙ୍କ ଅଭେଦ୍ୟ ଦୁର୍ଗ। ଲଗାତାର ଦୁଇଥର ନବରଙ୍ଗପୁର ସଂସଦୀୟ କ୍ଷେତ୍ରରୁ ପରାଜୟ ଦେଖିଥିଲେ ବି ଚିତ୍ରକୋଣ୍ଡା ଭୋଟର କିନ୍ତୁ ପ୍ରଦୀପକୁ ବିପୁଳ ସମର୍ଥନ ଦେଇ ଆସୁଥିଲେ। ତେବେ ତାରାଙ୍କ ଗୋଟି ଚାଳନା ଏଥର କାମ ଦେଇଥିଲା ଚିତ୍ରକୋଣ୍ଡାରେ, ପ୍ରଦୀପକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଲା। ଦେଖନ୍ତୁ, ଆମେ ତ ଜିଲ୍ଲା ପରିଷଦ କରିବାର ସୁଯୋଗ ଥିଲା, ଯେହେତୁ ଆମର କିଛି ଭୁଲ ହେଇଛି ଯାହାଦ୍ୱାରା କି ଜିଲ୍ଲା ପରିଷଦ ହେଇପାରିନି। କିନ୍ତୁ ଆପଣ ଦେଖିବେ ଆସନ୍ତା 2024 କି କୋରାପୁଟ ଜିଲ୍ଲା ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ପରିବର୍ତ୍ତନ ହେବ। ପ୍ରଦୀପ ମାଝୀ ଯେଉଁ ଚେଷ୍ଟା କରିଥିଲେ ପୁରା ନେଇଯିବା ପାଇଁ, କିନ୍ତୁ ଆକୁ ପଛର ଫାସଡ଼େଇ ଦେଇଛନ୍ତି ଆମର ଯେଉଁ ଜୟପୁର ବିଧାୟକ ତାରାପ୍ରସାଦ ବାଇନବାଜୀ। ଯେତେବେଳେ ପ୍ରଦୀପ ମାଝୀ ସେ ଅଞ୍ଚଳରେ ଦୀର୍ଘ ଦିନ ରହିକରି ପ୍ରଚାର କରିଥିଲେ, ସେ ଯେତେବେଳେ ମଇଦାନରୁ ଫେରିଥିଲେ ମାଲକାନଗିରି ପରେ ନବରଙ୍ଗପୁର କ୍ଷେତ୍ରକୁ ନିଜର କ୍ଷେତ୍ରକୁ ଫେରିଥିଲେ, ସେ ସମୟରେ କିଛି ସମୟ ବାହାର କରିକିରି ଆମର ଜୟପୁର ବିଧାୟକ ତାରାପ୍ରସାଦ ବାହିନପତି ଯାଇକରି ଗୋଟିଏ ରାତି ସେଠାରୁ ବିତେଇ ଦେଇଥିଲେ, ଏବଂ ଯାହାର ଫଳ ସ୍ୱରୂପ କିଛି ଭୋଟ କଂଗ୍ରେସକୁ ଆସିଥିଲା ଏବଂ କମ୍ ମାର୍ଜିନରେ କଂଗ୍ରେସ ସେଠି ବାଜିମାତ କରିଥିଲା। ନିଜ ପଦରୁ ହଟିପାରନ୍ତି କୋରାପୁଟ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ନୈତିକତା ଦୃଷ୍ଟିରୁ ସେ ନିଜ ପଦ ବି ଛାଡ଼ିପାରନ୍ତି କିମ୍ବା ଦଳ ତାଙ୍କୁ ହଟାଇପାରେ, ଆଉ ଯଦି ଏହା ନ ହୁଏ ବିହନ ନିଗମ ଅଧ୍ୟକ୍ଷ ପଦରୁ ତାଙ୍କୁ ଦଳ ହଟାଇବା ନେଇ ମଧ୍ୟ ଜିଲ୍ଲାରେ ଜୋର ଧରିଛି ଚର୍ଚ୍ଚା। କାରଣ କୋରାପୁଟରେ ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡି ଏଥର ଆଶାତୀତ ସଫଳତା ପାଇଲାନି। ବିଗତ ଥର ଏକତରଫା 24 ଆସନ ଜିତିଥିବା ବେଳେ ଏଥର 16 ଆସନ ଭିତରେ ସୀମିତ ରହିଛି ଦଳ। ଲକ୍ଷ୍ମୀପୁର, କୋରାପୁଟ ଓ ପଟାଙ୍ଗୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳକୁ ମାଟି କାମୁଡ଼ିବାକୁ ପଡ଼ିଛି। ଏଠାରେ ବିଜେଡି ବିଧାୟକ ଥିବା ପ୍ରଭୁ ଜାନି, ରଘୁରାମ ପାଡ଼ାଲ ଓ ପ୍ରୀତମ ପାଢ଼ୀଙ୍କ ଲୋକପ୍ରିୟତା କମିଥିବା ସ୍ପଷ୍ଟ ହୋଇଛି। ତେଣୁ ଆସନ୍ତା ସାଧାରଣ ନିର୍ବାଚନରେ ଏମାନଙ୍କ ଦଳୀୟ ଟିକେଟ୍ ମିଳିବାକୁ ନେଇ ପ୍ରଶ୍ନ ଉଠିଛି। ତେବେ ନିଶ୍ଚିନ୍ତ ରୂପେ ଆମେ ଯେଉଁ ଜାଗାରେ ହାରିଛୁ ଆମେ ତର୍ଜମା କରିବୁ, କାହିଁକି ହାରିଲୁ, କ'ଣ ଆମର ଭୁଲ ଥିଲା, ଏବଂ ଭୁଲକୁ ତ୍ରୁଟିକୁ ଆମେ ସୁଧାରିବା ପାଇଁ ବି ଚେଷ୍ଟା କରିବୁ, ଯେଉଁ ଜାଗାରେ ବି ଆମେ ହାରିଛୁ। ବାକି ଏକଥା ସ୍ଥିର ନିଶ୍ଚିନ୍ତ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ ସବୁ ଜାଗାରେ ଫର୍ମେସନ୍ କରୁଛୁ, ସବୁ ଜାଗାରେ ଆମେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ବସିବେ, ଭାଇସ୍ ପ୍ରେସିଡେଣ୍ଟ ବସିବେ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଜିଲ୍ଲାରେ ମୋଟ 29 ଜିଲ୍ଲା ପରିଷଦ ଆସନ ମଧ୍ୟରୁ ବିଗତ ଥର 24 ଆସନ ବିଜେଡି ସପକ୍ଷରେ ଯାଇଥିବା ବେଳେ କଂଗ୍ରେସ 4 ଏବଂ ବିଜେପି 1 ଆସନ ଜିତିଥିଲା। ବିଗତ ଥର ମାତ୍ର 4 ଆସନ ପାଇଥିବା କଂଗ୍ରେସ ନିଜ ଆସନ ସଂଖ୍ୟା 3 ବୃଦ୍ଧି କରି 12 ପହଞ୍ଚାଇଛି। ସେପଟେ ବିଜେଡି 8 ଆସନ ହରାଇ 16 ଖସି ଆସିଛି। ଜିଲ୍ଲାରେ ଦଳର 4 ବିଧାୟକ ଥିବା ବେଳେ ଗୋଟିଏ ମନ୍ତ୍ରୀ ପଦ ମଧ୍ୟ ଜିଲ୍ଲାକୁ ମିଳିଛି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କଠାରୁ ଆରମ୍ଭ କରି ପର୍ଯ୍ୟବେକ୍ଷକ ଚନ୍ଦ୍ରସାରଥୀ ବେହେରା ଜିଲ୍ଲାରେ ନିର୍ବାଚନୀ ଅଙ୍କ କଷିବା ସତ୍ତ୍ୱେ ରଣନୀତିରେ କେଉଁଠି ରହିଲା ଭୁଲ, ତାକୁ ନେଇ ଆରମ୍ଭ ହୋଇଛି ତର୍ଜମା। ଆଗକୁ ଆସୁଥିବା ପୌର ନିର୍ବାଚନରେ କ'ଣ ଏମାନେ ନିଜ ଦକ୍ଷତା ଦେଖାଇବେ, ନା ପୁଣି ପୌର ନିର୍ବାଚନରେ ବିରୋଧୀ ନିଜର କମାଲ ଦେଖାଇବ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଜୟପୁର କ୍ୟାମେରା ପର୍ସନ୍ ସନ୍ତୋଷ, କୋରାପୁଟରୁ ଗୋପାଳ ପାଣିଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।